Hello friend, good morning. ମୁଁ ବେଣୁ, ଆପଣ ଦେଖୁଛନ୍ତି ଟେକ୍ନିକାଲ ବେଣୁ 10 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି 18 ନଭେମ୍ବର, ମଙ୍ଗଳବାର। ଦିନଟି 10ଟି ବଡ଼ ଖବର ନେଇ ଆସିଛି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟପ୍ 10 ବିଗ୍ ନ୍ୟୁଜ୍। ପ୍ରାଇଭେଟ୍ ବସ ମାଲିକ ସଂଘର ଆନ୍ଦୋଳନ। ବସ ମାଲିକଙ୍କ ସଂଘ ଡରାଉଛି, ଯଦି ସରକାର ପୋଲିସକୁ ଅଧିକ ଯାନ ଯାଞ୍ଚ କରିଦିଅନ୍ତି, ତେବେ ରାଜ୍ୟ ପରିସ୍ଥିତିରେ ଆନ୍ଦୋଳନ ହୋଇପାରେ। ଓଡ଼ିଶା ୱାନ୍ ପୋର୍ଟାଲରେ ନୂଆ ସେବା। ସରକାର ଅନେକ ସରକାରୀ ସେବାକୁ ଡିଜିଟାଲ ମାଧ୍ୟମରେ ଉପଲବ୍ଧ କରିବା ପ୍ରସ୍ତାବ ରଖିଛି, ଲୋକଙ୍କ ସୁବିଧା ବଢ଼ାଇବା ପାଇଁ। ପୁରୀର ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରସ୍ତାବ। ନୂତନ ଏୟାରପୋର୍ଟ 1164 ଏକର ଜମିରେ ନିର୍ମାଣ ହେବ, ଲାଗତ 5631 କୋଟିର ଆକଳନ। ଲକ୍ଷପତି ଦିଦି। ନୟାଗଡ଼ ଜିଲ୍ଲା ଓଡ଼ିଶାର ସଫଳତାରେ ଶୀର୍ଷ ସ୍ଥାନରେ। ମହିଳା ସଶକ୍ତିକରଣ ପାଇଁ ଯୋଜନା ରୂପାୟନ। Odisha school student win national award. ରାଜ୍ୟର ଶିକ୍ଷାର୍ଥୀ ଜାତୀୟ ସ୍ତରରେ ପ୍ରଶଂସା ଓ ସମ୍ମାନ ଜିତିଛନ୍ତି। ଏହା ଓଡ଼ିଶାର ଶିକ୍ଷା ମାନକୁ ଉଚ୍ଚ କରୁଛି ଓ ଯୁବପିଢ଼ିଙ୍କୁ ଅଧିକ ପ୍ରେରଣା ଦେଉଛି। Solar energy expansion in Odisha village. ଗ୍ରାମୀଣ ଅଞ୍ଚଳରେ ସୂର୍ଯ୍ୟ ଶକ୍ତି ପ୍ରକଳ୍ପ ବୃଦ୍ଧି ପାଇଛି। ଏହା ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ଶସ୍ତା ଉର୍ଜା ଉପଲବ୍ଧ କରେ। Health camp, free checkup. ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ, ମାଗଣା ପରୀକ୍ଷା ଓ ଔଷଧ ବିତରଣ। ଲୋକଙ୍କ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସଫେଇ ଅଭିଯାନ ଆରମ୍ଭ। ସହର ଅଧିକ ସୁସ୍ଥ ଓ ସୁନ୍ଦର ହେଉଛି। ସ୍ଥାନୀୟ ଲୋକଙ୍କୁ ଏହି ଅଭିଯାନରେ ଭାଗ ନେବାକୁ ପ୍ରେରିତ କରାଯାଇଛି। ଓଡ଼ିଶା ଷ୍ଟୁଡେଣ୍ଟ। ରାଜ୍ୟର କ୍ରୀଡ଼ାର୍ଥୀ ଜାତୀୟ କ୍ରୀଡ଼ାରେ ପ୍ରଶଂସା ପାଇଛନ୍ତି। ଏହା ଓଡ଼ିଶାର କ୍ରୀଡ଼ାମାନଙ୍କୁ ଉଚ୍ଚ କରିବ ଓ ଯୁବପିଢ଼ିଙ୍କୁ ପ୍ରେରଣା ଦେବ। ନରେନ୍ଦ୍ର ମୋଦି ଆଗାମୀ 19 ନଭେମ୍ବର 2025 ତାରିଖରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଇନଷ୍ଟଲମେଣ୍ଟ ଜାରି କରିବେ। ଏହି କିସ୍ତି ପାଇଁ ପ୍ରାୟ 9 କୋଟି କିଷାନ ବେନିଫିଟ୍ ପାଇଛନ୍ତି। ଏକ ମୋଟ 18,000 କୋଟି ରାଶି ପ୍ରସ୍ତୁତି ଅଟୋ ନିକାଶ ପାଇଁ। କିଛି କିଷାନଙ୍କୁ ଏହି କିସ୍ତି ମିଳିପାରିବ ନାହିଁ, କାରଣ ତାଙ୍କର eKYC, bank ଆଧାର ସଂଯୋଗ କିମ୍ବା ଜମି ଡେଟା ଅପଡେଟ୍ ନ ଥିବାରୁ।